Hello everyone, welcome or welcome back to my YouTube channel। ତ ଯେମିତିକି ପୂର୍ବ ଭିଡ଼ିଓଟି ଦେଖିଥିଲେ ଜାଣିଥିବେ ଯେ ମୁଁ କହିଥିଲି ମୁଁ ଆଶ୍ରମରେ ରହିଥିଲି ମହାକୁମ୍ଭକୁ ଆସିକି। ତ ଇଏ ହେଉଛି ମହର୍ଷିଜୀଙ୍କର ଆଶ୍ରମ। ଏ ଆଶ୍ରମର ପୁରା ଟୁର୍ର ଗୋଟେ ଭିଡ଼ିଓଟେ ଆଣିବା ପାଇଁ ଇଏ ହେଉଛି ଆଶ୍ରମର ପୁରା ଟୁର୍ର ଗୋଟେ ଭିଡ଼ିଓ। ଇଏ ଟିକେ ଆମ ଆଶ୍ରମ। ଇଏ ଟିକେ ଆମ ଶିବି ଭଳିଆ। ହଁ। ଆର ନାଁ ହେଲା ସ୍ୱାମୀ ବ୍ରହ୍ମାନନ୍ଦ ସରସ୍ୱତୀ ଚାରିଟେବଲ ଟ୍ରଷ୍ଟ ସଙ୍ଗମ ତଟ। ତ ସ୍ୱାମୀ ବ୍ରହ୍ମାନନ୍ଦ ସରସ୍ୱତୀଜୀ ହେଉଛନ୍ତି ମହର୍ଷି ମହେଶ ଯୋଗୀ, ଯାହାଙ୍କୁ ମହର୍ଷିଜୀ କୁହାଯାଉଛି, ତାଙ୍କ ଗୁରୁ। ମହର୍ଷିଜୀ ଯେତେବେଳେ ଏଠି ଆଶ୍ରମ ବନେଇଲେ, ତ ଏ ଆଶ୍ରମରେ କେମିତି ସବୁ ପିଲାମାନେ ରହିକି ପଢ଼ିବେ, ବେଦ ବେଦାନ୍ତ ଉପନିଷଦ ଉପରେ ପଢ଼ିବେ, ମେଡ଼ିଟେସନ୍ ଶିଖିବେ, ସେଥିପାଇଁ ସେ ବହୁତ କିଛି ଧନ ଜମି, ସେ ଘର ଫର ସବୁ ସେ ତାଙ୍କ ଗୁରୁଜୀଙ୍କ ନାଁରେ କରିଦେଇ ଯାଇଛନ୍ତି। ସେଥିପାଇଁ ୟାର ନାଁ ସେ ରଖିଛନ୍ତି ଯେ ବ୍ରହ୍ମାନନ୍ଦ ସରସ୍ୱତୀଜୀ ଚାରିଟେବଲ ଟ୍ରଷ୍ଟ। ମହର୍ଷିଜୀ ଏଟା ଫାଷ୍ଟ ବନେଇଥିଲେ, କାରଣ ତାଙ୍କୁ ଦରକାର ଥିଲା ଯେ ଏକା ସମୟରେ 8 ଜଣ, 8000, ସରି, 8000 ବ୍ରାହ୍ମଣ ପଣ୍ଡିତମାନଙ୍କ ଦ୍ୱାରା ଗଙ୍ଗା କୂଳରେ ବେଦ ମନ୍ତ୍ର ପାଠ କରିବା ଆଉ ମେଡ଼ିଟେସନ୍ କରାଇବା। ସେଥିପାଇଁ 8000 ବ୍ରାହ୍ମଣ ପଣ୍ଡିତମାନଙ୍କୁ ସେ ଏକାଠି କେମିତି କରିବେ? ଏଇ ଆଶ୍ରମ ଥ୍ରୁରୁ ହିଁ ସେ 8000 ବ୍ରାହ୍ମଣ ପଣ୍ଡିତ ଏକାଠି କରେ। ଯେହେତୁ ଏ ଆଶ୍ରମ ଆମର ପ୍ରୟାଗରାଜ, ସଙ୍ଗମ ତଟ ପ୍ରୟାଗରାଜ ପାଖରେ ହିଁ ଗଙ୍ଗା କୂଳଟା, 1 କିଲୋମିଟର 2 କିଲୋମିଟର ଭିତରେ ହେବ, ଏତେ ବି ହେବନି, ତାଠୁ କମ୍ ହେବ। ତ ସିଏ ସେଥିପାଇଁ ଏଇଠି ଏ ଆଶ୍ରମ କରିଥିଲେ। ଏଠି ଏବେ ବି, ଆଗରୁ ତ ବହୁତ ଥିଲେ, ଏଠି ଏବେ ବି ପାଖାପାଖି 700 ଜଣ ପଣ୍ଡିତ ରହୁଛନ୍ତି। ଏଠି ରହିବା, ପଢ଼ିବା, ପିନ୍ଧିବା, ଖାଇବା ସବୁ ଗୁରୁଜୀ ସେମାନଙ୍କ ପାଇଁ ଫ୍ରି ରଖିଛନ୍ତି। ଏଠି ବିଦେଶରୁ ବି କିଛି ଡୋନେସନ୍ ରହୁଛି, ସେଥିପାଇଁ ଚାଲିଛି ଏସବୁ। ତ ଏହାର କେମିତି କେଉଁ ଜାଗାରେ କ'ଣ ଅଛି ଦେଖିବା ପାଇଁ, ବୁଲିବା ପାଇଁ ଆମେ ସନ୍ଧ୍ୟାବେଳେ ସେଠି ବାହାରି ଯାଇଥିଲୁ। ଏଠି ଆଶ୍ରମ ଭିତରେ ମୟୂର, ମାଙ୍କଡ଼ ଆଉ ନୀଳ ଗାଈ ସବୁ ରହୁଛନ୍ତି। ନୀଳ ଗାଈ ଏଇଗୁଡ଼ାକ ମାନେ ଆମ ନର୍ମାଲ ଗାଈ ଯେମିତି ଆମର ଓଡ଼ିଶାରେ, ତାଙ୍କ ମୁହଁ ଗୁଡ଼ା ଟିକେ ପତଳା ଆଉ ଲମ୍ବା, ଆଉ ସେମାନେ ନେଭି ବ୍ଲୁ ଯେଉଁ କଲର୍, ସେଇ କଲର୍। ଆଉ ତାଙ୍କ ଶିଙ୍ଗର ମାପରେ ଶୃଙ୍ଗୀ ତିଆରି ହୁଏ। ରୁଦ୍ରାଭିଷେକ ଯେଉଁ ହୁଏ ମହାଦେବଙ୍କ ପାଇଁ, ତାଙ୍କ ଶିଙ୍ଗର ମାପରେ ହୁଏ। ଆଉ ଏଠି ରାତି ଅନ୍ଧାର ହେଇଯାଇଥିଲା ବୋଲି ତ ଆମେ ଯାଇପାରିଲୁନୁ ମୟୂର ଦେଖି। ମୟୂର ସବୁ ଲୁଚି ଯାଇଥିଲେ, ଖାଲି ତାଙ୍କ ବୋବା ଶୁଣିଥିଲୁ। ଆଉ ବାକି ସେ ଯେଉଁ ନୀଳ ଗାଈ କାଳେ ମାରିବେ କି କ'ଣ ବୋଲି ଡରିକି ଦୂରରୁ ତାଙ୍କ ପାଖରୁ ଭିଡ଼ିଓ ବନେଇଥିଲି। ତ ଦେଖନ୍ତୁ। ଗଛ ହେଇ ଦେଖ। ହଁ, ଦେଖିଲି, ହଁ। ନୀଳ ଗାଈ। ନୀଳ ଗାଈ, ହଁ ଏଇ। ଏଇଟା ଏଇ ଉତ୍ତରପ୍ରଦେଶରେ ସବୁ ଫସଲ ଖାଇକି ପୁରା ବାହାରିଟା ତାର ଶିଙ୍ଗ ନୁହଁ କି ଶୃଙ୍ଗୀ ତିଆରି ହୁଏ। ଶ୍ରୀଙ୍ଗି ଶିଙ୍ଗରୁ ତିଆରି ହୁଏ? ହୁଁ। ମାନେ ଶ୍ରୀଙ୍ଗି ଗୁଡା ଏଇ ଯୋଉ ପିତ୍ତଳ ଗୁଡା ଶିଙ୍ଗର ମାପରେ? ତମ୍ବା ଯେ। ହଁ, ମାନେ ଆର ମାପଟା। ବାସ୍, ତା ମାନେ ମୁହଁଟା ଯୋଉ ମୁହଁରେ ଫ୍ରେମଟା ଦେଇକି ବନାନ୍ତି। ହଁ, ତା ମୁହଁଟା ଫାଷ୍ଟ ମୁହଁରେ ଦେଇକି ତାପରେ ସେଟାକୁ କରିବେ। ଏଇଠି ଏଇ ବିଲ୍ଡିଂ। ଏଇଟା କ'ଣ ପାଇଁ, ପିଲାଙ୍କ ମେସ୍ ନା ପଢା ନା। ହଉଛି? ନା, ରହିବା ପାଇଁ। ହଷ୍ଟେଲ ଭଳିଆ ରହିବା ପାଇଁ ଏଇଟା ହେଇଛି। ଏବେ ତିଆରି ହେଇଛି, ସବୁ ରହିଛନ୍ତି ବିଦେଶୀ। ମାନେ ଆମ ଭାରତୀୟ ଯେମିତି ପଢାପଢି କରୁଛନ୍ତି, ବିଦେଶୀ ବେଶୀ ପଢାପଢି କରୁଛନ୍ତି? ନା। ନା ନା। ଖାଲି ନା। ବୁଲାବୁଲି ପାଇଁ? ସେମାନେ ସବୁ ଇଏ କରୁଛନ୍ତି। Donation? Donate ବାସ୍। ଆଚ୍ଛା, ସେମାନେ ଆସିକି ଦେଖିବେ ଏଠି ସବୁ କେମିତି କ'ଣ ଚାଲିଛି। ତାଙ୍କ ଡୋନେସନରେ ହିଁ ସଂସ୍ଥା ଚାଲିଛି। ସେ ଆଗକୁ ଆହୁରି ତିନି ଚାରିଟା ବିଲ୍ଡିଂ ତିଆରି ହେଇଛି। ଜଗନ୍ନାଥ ମନ୍ଦିର। ଆସିଯିବା। ଆସିଥିଲ? ନା, ମୁଁ ଏଇଥର ଫାଷ୍ଟ ଆସିଛି। ଇଏ ଆମ ସେ ଆଶ୍ରମ ଭିତରର ଜଗନ୍ନାଥ ମନ୍ଦିର। ଆଉ ଏଇ ବିଲ୍ଡିଂ ହେଉଛି ବି ସେଇ ପଣ୍ଡିତ ମାନେ ରହିକି ଯେଉଁ ପଢ଼ାପଢ଼ି କରୁଛନ୍ତି, ସେମାନଙ୍କ ପାଇଁ ହେଇଛି। ଏମିତିକା ତ ଏଠି 15-20ଟା ମହଲା ଅଛି, ପୁରୁଣା ପୁରୁଣା ମହଲା ଗୁଡ଼ାକ ସବୁ। ଯୋଉଟା ଟିକେ ଅଧିକ କଣ୍ଡିସନ ଖରାପ ହେଇଛି, ସେଗୁଡ଼ା କିଛି କିଛି ଭାଙ୍ଗି ଦେଇକି ଟିକେ ନୂଆ କରୁଛନ୍ତି ଆଉ ପୁରୁଣା ମହଲା ଗୁଡ଼ାକ ବି ଅଛି। ଯୋଉମାନେ ରହିଲେ, ସେମାନେ ବହୁତ ହଚପଚ ଜିନିଷ ଦେଖିକି ଦୁଷ୍ଟ ହଉଛନ୍ତି। ସେମାନେ ତ ଶାନ୍ତ ପରିବେଶରେ ରହିଲେ ସେ ସେମିତି ୟା ଭିତରେ ସଦାବେଳେ ରହୁଛନ୍ତି ତ ସେ ମିଶିଗଲେଣି ଆଉ। ସେ ଜାଣିଲେ ଯେ ଲୋକମାନେ ଆମକୁ ହଇରାଣ କରୁନାହାନ୍ତି, ତେଣୁ ସେ କିଛି କରିବେନି। ନହେଲେ ଏମାନେ ସବୁ ଜଙ୍ଗଲରେ ରହନ୍ତି। ହଁ, ତାପରେ ବାହାରେ ଜାନୁଆର ଗୁଡ଼ା କ'ଣ, ଆମେ ଭଲ ବ୍ୟବହାର ଦେଖିଲେ ବି କିଛି ଜଣ ଯୋଉ ଦୁର୍ବ୍ୟବହାର ଦେଖୁଛନ୍ତି, ତାଙ୍କ ପାଇଁ ସେ ସବୁ ମଣିଷମାନଙ୍କୁ ହଇରାଣ କରୁଛନ୍ତି। ତାଙ୍କର ଗୋଟେ ଭୟ ଥାଏ, ଘୋଡ଼ା ଭଳିଆ ହେଇଯିବେ, ନିର ଗାଈ। ଗାଈ। ଘୋଡ଼ା ଭଳିଆ ଦେଖାଯାଉଛନ୍ତି, ନୁହଁ? ମାନେ ଆଙ୍କ ମୁହଁ ଗୁଡ଼ା ଆମ ନର୍ମାଲ ଗାଈଠୁ ପତଳା। ଗୋଜିଆ ଗୋଜିଆ। ହଁ। ହାଡ଼େ କାହିଁକି ଯିବା? ହଉ, ଏପଟେ ଯିବା। ଏବେ ଯୋଉ ଆପଣମାନଙ୍କ ଡ୍ୟୁଟି ଲାଗୁଛି କୋଉ ପଟ ବିଲ୍ଡିଂରେ? ସେପଟେ। ଆମକୁ ସେ ଭିତରକୁ ତ ଦେଖିବା ପାଇଁ ଅନୁମତି ଦେବେ? ଆମକୁ ସେ ଭିତରେ ଗଲେ ବିଲ୍ଡିଂ ଦେଖିକି ଯିବା, ପରେ ଗଲେ ଖାଲି ରୋଡ଼ରେ ଯିବା, କୋଉ କରେ ଯିବା? ଆଚ୍ଛା, ଆମେ ଗୋଟେ ପଟେ ଯାଇକି ଆଉ ଗୋଟେ ପଟେ ଫେରି ପାରିବାନି? ହଁ, ହବ। ତାହେଲେ ଆମେ ଯୋଉ ବାଟେ ଯିବା, ଅଲ୍ଟରନେଟରେ ଫେରିବା। କରେ ଆସିଲା ବେଳକୁ ମଣ୍ଡପ ପଡ଼ିବ, ଅନ୍ଧାର ହବ। ଆସ, ଏଇ କରେ। ଆଜ୍ଞା। ହଉ। ସବୁ ସେଥିପାଇଁ ଗୋଟେ ଡିଜାଇନର ହେଇଛି। ଏଇ ବିଲ୍ଡିଂରେ କ'ଣ ହେଉଛି? ଏଇ ପଟଟା ଏଟା ରହିବା ପାଇଁ ଏବେ ହେଇଛି ତ, ଯୋଉଟା ପୁରୁଣା ଭାଙ୍ଗି ଭୁଙ୍ଗି। ହଁ, ସେକର ସବୁ ଭଙ୍ଗା ହେଉଛି, ବର୍ତ୍ତମାନ ଏପଟେ ସବୁ ତୟାର ହେଉଛି ନୂଆ ନୂଆ। ଛାଡ଼ିଦ, ମୁଁ ସାଂସ୍କ୍ରିଟ। ସରିଗଲା। ଝିଅ ପିଲା ସେପଟେ। ହଁ, ନା, ଏଠି ନୁହଁ ନନା, ଏଠି ଝିଅ ପିଲା ବି ତ ଆସିକି ପଢ଼ିପାରିବେ ନୁହଁ ନା? ପୁଅ ପିଲାଙ୍କ ପାଇଁ ଅଛନ୍ତି। ବର୍ତ୍ତମାନ ଆସିଛନ୍ତି ଗେଷ୍ଟ ସମସ୍ତଙ୍କର, ଏଇ ଯୋଉ ମାଘ ମାସ ମେଳା ପାଇଁକି ସମସ୍ତ ଏମାନଙ୍କ ଘର ଲୋକ। କିନ୍ତୁ ନନା, ଏ ଆଶ୍ରମ ଯେହେତୁ 45 ବର୍ଷର କି 50 ବର୍ଷ ପାଖାପାଖି ପୁରୁଣା, ତାର ଅଲଗା ଯେଉଁ ସବୁ ବିଲ୍ଡିଂ ଗୁଡ଼ାର କଣ୍ଡିସନ୍ ଟିକେ ଖରାପ ହେଇଯାଇଥିଲା, ତାକୁ ଭାଙ୍ଗି ଦେଉଛନ୍ତି, ଏମିତି ନୂଆ ବନଉଛନ୍ତି ପଣ୍ଡିତମାନେ ରହିବା ପାଇଁ। ଏସବୁ ଗୁଡ଼ାକ ହେଉଛି ନୂଆ ବିଲ୍ଡିଂ ଗୁଡ଼ା। ଆଜ୍ଞା। ଏ ଭିତରେ ଆସୁଛୁ ଆମେ, ପୁରା 11ଟା ନା 12ଟା ମଣ୍ଡପ ହେଇଛି। ଆଜ୍ଞା। ସବୁଠି କରୁଛନ୍ତି। କାଲି ସକାଳେ ଆସି ଦେଖିଥିଲି। ଏଇପଟେ ଲାଇଟ୍ଟା ନାହିଁ, ଦିନ ବେଳା କାମ ହୁଏ ବୋଲି। ମୟୂର ଶୁଭ, ମୟୂର। ମୟୂର ବୋବଉଛନ୍ତି। କେତେ ମୟୂର ଶୁଭ। ହଁ, ମୟୂର। ହେରିକା ଏଇପଟେ ରହିଥିଲେ ବୋଧେ ସେମାନେ। କିଏ? ଆର ବର୍ଷ ଯୋଉ ଆସିଥିଲେ ଆମର ଅସ୍ଥି ବିସର୍ଜନ ପାଇଁ, ସେମାନେ କୋଉ ପଟେ ଥିଲେ କି? କୁହନ୍ତି ଦୁଆର ଖୋଲିଲେ ଦେଖାଯାଏ ମୟୂର। ସେଇ ସାଇଡ଼ରେ ରହୁଥିଲେ। ସେ ଯୋଉ ରୁମରେ ବର୍ତ୍ତମାନ ରହିନ, ସେଇ ରୁମରେ ହିଁ ରହୁଥିଲେ। ସେମାନେ ରହୁଥିଲେ ଯେ ବର୍ତ୍ତମାନ ଲୋକ ଗହଳି ତ, ସେଥିପାଇଁ ସେ ଲୁଚି ଯାଉଛନ୍ତି। ଆଉ ଗୋଟେ ଯଜ୍ଞ ମଣ୍ଡପ ଦେଖ ତ, ଯଜ୍ଞ ମଣ୍ଡପ ଗୁଟା କେତେ ସୁନ୍ଦର ହେଇଛି। କଣ ଆଗ ତା ଭିତରେ ସବୁ थोड़ा भजन सुनती हो? नहीं, मैंने वीडियो बनाती। वीडियो बना लो, भजन सुन। ହଉଛି। ଆଜ୍ଞା। ହଁ, ସବୁ ଦେଖ। ଏଇଟା କିନ୍ତୁ ଆମେ ଦିନରେ ଯେତେବେଳେ ଆସିଥିଲୁ, ଏଇପଟ ଆସିଥିଲେ ଭଲ ହେଇଥାନ୍ତା। ଏଇଠି ଏଇଟା ହେଉଛି ଆମର ଅଫିସ୍। ଏଇ ଯଜ୍ଞ ମଣ୍ଡପଟି ତଥାପି କେତେଟା ଅଛି? 12ଟା, 12ଟା ବୋଧେ। 12ଟା। କୋଉଟା 150 200 ଏମିତି ବସୁଛନ୍ତି ପିଲା। ଯୋଉ ଗ୍ରୁପରେ ଯେତେ ଲେଖେ ପିଲା ଅଛନ୍ତି, ସେ ଅନୁସାରେ ବସୁଛନ୍ତି। ଆଉ ଆଉ ଏଇ ଆଶ୍ରମ ଭିତରେ ଜଗନ୍ନାଥ ମନ୍ଦିର, ଆଉ କ'ଣ କ'ଣ ମନ୍ଦିର ଅଛି? ସେ ଜଗନ୍ନାଥ ମନ୍ଦିର ଖାଲି। ତା ଭିତରେ ତ ସବୁଠି ପାଠ ହେଉଛି, ସବୁ ଦିନ ଚାଲିଛି, ସକାଳୁ ଓଳି ଉପର ଓଳି। ଏବେ ବନ୍ଦ ହେଇଗଲାଣି। 5:30 ପରା କହିଲି। ହଁ, 5:30। ଆଉ ଯୋଉ ଡ୍ୟୁଟି ଲାଗେ ରାତି 9ଟା ଯାଏ? ସେ ମେଡିଟେସନ୍ ହୁଏ ଯେ, ମେଡିଟେସନ୍ ଏବେ ବନ୍ଦ କରିଛନ୍ତି ଏଇ ଯୋଉ ମେଳା ପାଇଁକି। ସମସ୍ତଙ୍କର ଆସିଛନ୍ତି ବନ୍ଧୁବାନ୍ଧବ ଆସିଛନ୍ତି, କିଏ କୁଆଡ଼େ ଟିକେ ନେଇକି ବୁଲିବାକୁ। ଦିନ ଯାକ ତ ଫ୍ରି ମିଳୁନି ନା। ଉପରଓଳି କିଏ କାହା ସାଥିରେ ଟିକେ ବୁଲିଯିବ, କୋଉଠି କ'ଣ କରିବ। ତୃତୀୟ ଏଇପଟ ଆଡ଼ୁ କାଉଣ୍ଟ ହେଇଯାଇଛି। ମୁଁ କହିଲି ଯଜ୍ଞ ମଣ୍ଡପଟା ଏଇପଟ ଆଡ଼ୁ। ଏଇଠି ମୟୂର ଦେଖିବାକୁ ଆସିବେ। ଗଛ ପଛରେ କୋଉଠି ଦିନ ବେଳେ ଦେଖିଲେ ଦେଖିପାରିବ। ଏଇ ଯେ କୁଆଡ଼େ ସେ ଆଉ ଆମେ ଯେମିତି ସବୁ ପୂଜା ପର୍ବରେ ପୂଜା ପାଠ ଘରେ କରୁଛୁ, ଏଠି ସେମିତି କେଉଁ କେଉଁ ପୂଜାରେ ସବୁ କ'ଣ ହୁଏ? ମାନେ ଆମେ ଯେମିତି ମାନେ ରଥଯାତ୍ରା ହୁଏ, ଏଠି ଜଗନ୍ନାଥ। ରଥଯାତ୍ରା ହେଉଛି, ସେ ଜଗନ୍ନାଥଙ୍କର ଆମର ରଥ ଭିଡ଼ା ହେଉଛି। ଆଉ ସବୁ କେଉଁ କେଉଁ ପୂଜା ପର୍ବ ହୁଏ? ଗଣେଶ ପୂଜା ହେଉଛି, ଦୁର୍ଗା ପୂଜା ହେଉଛି, ସବୁ ପ୍ରକାର ସବୁ ବଡ଼। ଏଇ ଯୋଉ ମେଡିଟେସନ ହଲ୍ ଯୋଉଠି ଆମେ ଆସିଲେ, ନୀଳଗାଈ ଦେଖିଲେନି? ଆଜ୍ଞା। ସେଟା ହେଉଛି ବିରାଟ କାୟ ଗୋଟେ। ସେଇଠି ପୂଜା ହବ, ସବୁ ପିଲା ସେଠି ରହିଯାଉଥିବେ। ଆଉ ଦେଖିକି ଆସ। ଆଜ୍ଞା, ଦେଖିକି। ସର୍ଟକଟ ରାସ୍ତା ଆମର, ପିଲାମାନେ ସବୁ ଭାଙ୍ଗିକି ପଶିଲେ। ଆଜ୍ଞା, ଟିକେ। ଏଇ ଯୋଉ ଗୋଟେ ଲାଇଟ୍ ଜଳୁଛି, ସିଏ ବି ଆମ ଆଶ୍ରମର? କୋଉଟା? ଏଇ ଯୋଉ ଗୋଟେ। ଆଚ୍ଛା, ଟିକେଟ୍ କାଟିବାକୁ ପଡ଼ିବ। ଚାଲନ୍ତୁ। ପୁରା ଖୋଲା ଜାଗା, ଜହ୍ନ, ସେଠି ଗଛ, ସବୁ ପଶୁ ପକ୍ଷୀ ନା, ମାହୋଲଟା ଗୋଟେ ଅଲଗା ଦୁନିଆ ଭଳିଆ। ମାନେ ଯେ ଗୋଟେ ଅଲଗା ପୃଥିବୀ, ମାନେ ଗଛ ପତ୍ର, ପଶୁ ପକ୍ଷୀ, ସେ ଜହ୍ନ, ତାରା, ସୂର୍ଯ୍ୟ ସବୁ ଦେଖିବ ନା, ଗୋଟେ ଅଲଗା ଦୁନିଆ। ଏଇ ବେଲୁନଟା ସ୍ଥାନ ହବ। ଏଠୁ 7ଟାରୁ ଆସୁଛନ୍ତି ବିଦ୍ୟା ମନ୍ଦିର ପିଲାମାନେ ଆମର, ଯେଉଁମାନେ ପଢ଼ୁଛନ୍ତି ଇଏ ବିଦ୍ୟା ମନ୍ଦିର ପିଲା ଡ୍ୟାନ୍ସ କରୁଛନ୍ତି। 7ଟାରୁ ହବ। ଆଉ ତ ମୋତେ ତ ଦେଖାଯାଉନି ନା। ଦେଖା। ଟାଇମ୍ ସରି। ଏଇ ଯେଉଁ ଲୋକ ଗୁଡ଼ାକ ଆସିଛନ୍ତି ସବୁ ନିରାଶ୍ରୟ, ମାନେ ଯିଏ ଯୁଆଡ଼ୁ ଆସିଲା ରହିବା ପାଇଁ ଫ୍ରି ବାଲା ସୁବିଧା। ବାସ୍ ବାସ୍, ସୁବିଧା। ସେଥିପାଇଁ କି ହେଇଠି ଆସିଲେଣି। ହେଇଠି ଗୋଟେ ଝିଅ ଆଇଛି ଡ୍ୟାନ୍ସ କରିବାକୁ। ଆଚ୍ଛା, ମାନେ ଆଧ୍ୟାତ୍ମିକ ଉପରେ ମନୋରଞ୍ଜନ ଗୋଟେ, ମାନେ ଥକାବଟ ଲାଗିବନି। ସେ ଛୁଆମାନଙ୍କୁ ଦେଖିବା ପାଇଁ କି ପିଲା ପାଇଁ ଆମେ କେହି ଆସୁନୁ। କିଏ ଆସୁଛି ବସି ବସିକି ବୋର ହବ। ଆସ ଯିବା, ଯଦି ହେଇପାରେ ପଛକୁ ପୁଣି ଯିବା। ସଙ୍ଗମ ପ୍ରସାଦ। ଏଇଠି କହିବେ ପିଲେ କିଣିବେ। ଏଠି ପଇସା ନାହିଁ। ମହର୍ଷି। ବିଦେଶ ମେନ୍ କଥା 140ଟା ଦେଶ ୟା ଇଏରୁ ଚାଲିଛି। ମାନେ ଏଇଟା ଆମକୁ ଏବେ ଏମିତି ଲାଗୁଛି, ଆଉ 30-40 ବର୍ଷ ପରେ ଏଇଟା ଗୋଟେ ବରଦାନ। ଏବେ ରଖିଦିଅ ତାକୁ। ଏଠି ଟିକେଟ କରୁଛନ୍ତି ମନେକର ମାନେ ବାହାର ଯୋଉଠି ଗସ୍ତ ପାଇଁ। ଫାଷ୍ଟ ଆମର ବି ମଧ୍ୟ, ଆମର ସ୍ତ୍ରୀ ଯଦି ଆସିବ, କହିଲେ ତା ପାଇଁ କି ଟିକେଟ, ତମ ପାଇଁ କି ଫ୍ରି। ଏ ଶଳା, ଇଏ କି କଥା? ମନେକର ପରିବାରର ଯେକୌଣସି ଲୋକ ଆସିବେ, ମାନେ ତାଙ୍କ ପାଇଁ କି ଟିକେଟ। ମୁଁ କହିଲି ହଁ, ତାକୁ ପୁରା ଇଏ କରିଦିଅ। ମହର୍ଷି ମହେଶ ଯୋଗୀ। ମାମା ବାବା ବି ଆସିବେ। ମନଗଡ଼। ସେ ବି ମଧ୍ୟ ରାଧାକୃଷ୍ଣଙ୍କର ଭକ୍ତ ଜଣେ। ସେ କହିଛନ୍ତି ବହୁତ ସୁନ୍ଦର, ଦିବ୍ୟ ସୁନ୍ଦର, ୟାଠୁ ଆହୁରି ସୁନ୍ଦର। ଇଏ ହେଉଛି ଆଶ୍ରମ ଯିଏ କରିଥିଲେ ମହର୍ଷି ମହେଶ ଯୋଗୀ, ଯିଏ ତାଙ୍କର ସମାଧିର ସ୍ମୃତି ସ୍ମାରକୀ ଯେଉଁଟା। ଏଇଟା ଏବେ ବି ଏଇଟା କମ୍ପ୍ଲିଟ୍ ହେଇନି, ଘରର କାମ ଚାଲିଛି। ଏଇ ଜାଗା ସୁନ୍ଦର ଥିଲା ଦେଖିବା ପାଇଁ। बाबा जी, राम राम। रात में देखी थी। उधर तो वहाँ हवनपुर में हम लोग उधर गए। ବୁଲି ଆସ, ତାପରେ ସିଓର ମେସେଜ। ଆରେ, ଏଗୁଡ଼ା ସବୁ ସେ ମେଳାର ନା ଲାଇଟ୍ ଗୁଡ଼ା? ଏଇଟା ରୋଡ଼, ସେଇଯାକ ହେଉଛି ମେଳା ବସେ। ଆଜ୍ଞା, ସେ ଭିତର ପଟଟା ତ। ହଁ, ଭିତର ପଟ ସବୁ ଯାକ ହେଉଛି ମେଳା। ବାପରେ, କେତେ ସୁନ୍ଦର ଦୂରେ ହେଇକି। ଦୂରରୁ ଆସିଲେ ଉପରୁ ଆସିବ। ଆଜ୍ଞା, ଆମେ ସେ ଆଗରେ ଗଲାବେଳେ ଉପରୁ ନେବା। ଗଲାବେଳେ ନା। ସେଠୁ ହାତକୁ ମୋବାଇଲ ନେଇ ଆସିବ, ସେଟାକୁ ବନ୍ଦ କରିଦେବ ତା ଭିତରକୁ ଗଲେ। ମହର୍ଷିଙ୍କ ଗୁରୁ ସ୍ୱାମୀ ବ୍ରହ୍ମାନନ୍ଦ ସରସ୍ୱତୀ, ଇଏ ତାଙ୍କ ଗୁରୁ। ତାଙ୍କ ଗୁରୁ ସେମିତି ଉପରକୁ ଉପରକୁ କ୍ରମାଙ୍କ ଅନୁସାରେ ସବୁ ରହିଛନ୍ତି। ଆଉ ଆମେ ସେଠୁ ସେଲ୍ଫିଟେ ନେଇ ଉଠା ଆସନ୍ତୁ ତଳୁ ତଳୁ। ସେଇ ତଳ ପାହାଚ ପାଖରେ ଠିଆ ହେଲେ ଆସିବ। ଏଇ ୱାଟର ଶୋଟା ବି ଆଶ୍ରମର। ହଁ, ପୁରା ଏଇ ବାଉଣ୍ଡରୀ ଯାଇଛି ଦେଖୁନ ଏଇ ସାଇଡ୍। ଆଚ୍ଛା, ପୁରା ହଁ, ସେଇ ଯୋଉ ହଳଦିଆ ନାଲିର ଯୋଉଟା ସେଟା ଆଶ୍ରମ। ସେଠୁ ପୁଣି ସିଆଡ଼େ ଭିତରକୁ ଆହୁରି ଲମ୍ବା ଅଛି। ସେଠୁ ସେତିକି ମାନେ ଆଉ ଜଣଙ୍କର। ହଁ, ନହେଲେ ସିଆଡ଼କୁ ସିଆଡ଼କୁ ଅଛି। ପାଗଲା ଦେବେ। ଏଇଠି ଆସିବ। ଯାଉଛି। ହର ହର ମହାଦେବ। ଏଇଠି ଆସୁଛି କି? ଦେଖିଲା ଭଳିଆ ଜାଗା ଏଇଠି। ଟାଇମ୍ କେତେଟା ଟିକେ ଦେଖିଲୁ? କେତେଟା ବାଜୁ? ଟାଇମ୍ କେତେଟା ଟିକେ ଦେଖିଲୁ? ଏଇଠି ଦେଖି ହବନି ନା, କ୍ୟାମେରାଟା ଅନ୍ ହେଇଛି। ସେ କ୍ୟାମେରା ଅଫ୍ କରିଦେ। ଏଇ କ୍ରେନ୍ ଗୁଡ଼ା ସବୁ କାମ ପାଇଁ ନା? ହଁ, ଏଇ ଚାଲିଛି ପରା ତା ଉପରକୁ। ସେଇ ସିଷ୍ଟମରେ ହବ ଗେଟ୍ଟା, ସେଇ ସିଷ୍ଟମରେ ହବ। ହଁ, ଏଇ ଯୋଉ ସାଇଡ୍ ଗୁଡ଼ାକ ବି ଅଧା ଅଧା ଅଛି। ହଁ। ସେଗୁଡ଼ା ସବୁ तो लेफ्ट मत देना उसको। ଚାରିପଟ ପୁରୀ ଦେଉଛନ୍ତି, ଏତିକି ଟିକେ ତରକାରୀ ଦେଉଛନ୍ତି, 150 ଟଙ୍କା। ମହର୍ଷି ଆଶ୍ରମ। আগে আছে খাবারটা আছে গো, আসো, খাবার আছে বলছি। ଯେହେତୁ ରାତି ହେଇଯାଇଥିଲା ତ ଏତିକି ବୁଲାବୁଲି ସାରିକି ଆମେ ରୁମ୍ ପାଇଁ ବାହାରି ପଡ଼ିଥିଲୁ। ତ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ ଆଉ ଚ୍ୟାନେଲ୍ ସହିତ ଯୋଡ଼ି ହେବାକୁ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଆପଣଙ୍କୁ ଯେଉଁଗୁଡ଼ା ନୋଟିଫିକେସନ୍।